ପ୍ରଥମ ହେଉଛି ଲୋକର ଭୁଲ କ'ଣ ଭୁଲ ମୁଁ କହୁନି ରେକର୍ଡିଂ କରୁଛି କି କିଛି କହୁନି ହେଲା କାହିଁକି ମୁଁ ଜେନେରାଲ କଥା କହୁଛି ବାଇ ପାଇକି ଆମେ ଦେବାନି ଯାହା ଯାହା ଦେବା ଆମର ଏଡିଏମ୍ ଅଛନ୍ତି କଲେକ୍ଟର ଅଛନ୍ତି ସେମାନେ ଆମେ ନା କିଛି ସେଇଗୁଡ଼ା ତ କହିବାକୁ ଆମକୁ ପୁରା ସିଆଡ଼ୁ ଇନ୍ଷ୍ଟ୍ରକ୍ସନ୍ ଆସିଛି ଗଭର୍ଣ୍ଣମେଣ୍ଟରୁ ବି ଇନ୍ଷ୍ଟ୍ରକ୍ସନ୍ ଆସିଛି ନାଇଁ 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 ବାଇକ୍ ଦେବାକୁ ଆମକୁ ଗଭର୍ଣ୍ଣମେଣ୍ଟରୁ ଇନ୍ଷ୍ଟ୍ରକ୍ସନ୍ ଆସିଛି କିଛି କୌଣସି ଉପରେ ନାଇଁ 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 ସେଇଟା ପା କହିଲି ଥିଲେ ସୁଦ୍ଧା ବି ଆମେ କେଉଁଥିରେ ବାଇକ୍ରେ ଦେଇପାରିବୁ ପଚାରିଲେ ମୁଁ ସେଗୁଡ଼ା କିଛି କହିପାରିବି ନାହିଁ ଜବରଦସ୍ତି ନା କ'ଣ ମୁଁ ଜଳିଗଲା ଯଦି ମୁଁ ଆର୍ଆଇ ଇନଫର୍ମ କରୁ ତାପରେ ଆରେ ସେ କଥା ବାରମ୍ବାର କାହିଁ ରିପୋର୍ଟ କରୁଛ ମୁଁ ଆର୍ଆଇ ରିପୋର୍ଟ ଦେବୁ ପୁରା କହିଲେ ଏବେ ସରକାରଙ୍କର ଯେ ଆମେ କୌଣସି ଗଣପ୍ରତିନିଧିଙ୍କୁ କହିବା ପାଇଁ ବାଧ୍ୟ ନୁହେଁ ଅଛି ନା ନା କେବଳ ସବୁ ଗଣପ୍ରତିନିଧି ସବୁ ଗଣପ୍ରତିନିଧି କହିବା ପାଇଁ ବାଧ୍ୟ ନୁହେଁ ଏବଂ ପରମିଶନ ନେଇ ହାୟର ଅଥରିଟିଙ୍କୁ ପରମିଶନ ନେଇକିନି ଆମେ ଯାହା ପ୍ରକାଶ କରିବୁ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଅଛୁ ଆମେ ହେଲେ ଅଲ୍ ଅଫ୍ ସଡନ୍ ଦେଖେଇ ପାରିବୁନି ପଛରେ ଆସନ୍ତୁ ଆମେ ଦେଖେଇବୁ ଚିଠି ଆମେ କାଢ଼ିଲେ ହବ ଦେବୁ ସାର୍ କାହିଁକି ସାର୍ ବର୍ତ୍ତମାନ ବି ଆପଣଙ୍କ ପାଖରେ ଚିଠି ଥିବ ଯେହେତୁ ଆମେ ଲୋକମାନଙ୍କର କାମ ପାଇଁ ଆସୁଛୁ ଲୋକମାନଙ୍କର ଟିଭି ଲୋକମାନଙ୍କର କାମ କରିବ ଆପଣ ସିଧାସଳଖ ଆମେ ଠେଲିକି କାଢ଼ୁଛନ୍ତି ଠେଲିକିରି କାଢ଼ିବୁ କାହିଁ ଆମେ ଆପଣ ସରକାର ମନା କରୁଛନ୍ତି ନା ଆପଣ ଜାଣିଶୁଣି ମନା କରୁଛନ୍ତି ସରକାର ମନା କରୁଛନ୍ତି ଆମେ କିଛି ଆମ ଉପରେ ଅଫିସରମାନେ ଅଛନ୍ତି ହେଲା ମୋର ନିଜସ୍ୱ ନୁହେଁ ଏଇଟା ମୋ ଦାୟିତ୍ୱର ଅଫିସଟା ଅଛି ଆଜି ଭଲ ମନ୍ଦ ହେବ କ'ଣ ହେବ ତୁମେ ସେଥିପାଇଁ ଦାୟୀ ରହିବ କି ଆଜ୍ଞା ଏଇଟା ଲୋକମାନଙ୍କର ଅଫିସ ଲୋକମାନଙ୍କର ଆୱାର 10ଟାରୁ 4ଟା ଏଇଟା ବନ୍ଦ ଅଫିସ୍ ନୁହେଁ ବର୍ତ୍ତମାନ ବନ୍ଦ ହେଇନି ଆମେ ବି ୱାର୍କିଂ ସମୟରେ ଅଛୁ ଆମେ ବି ଡ୍ୟୁଟିରେ ଅଛୁ ଦେଖୁଥିବେ ଇଏ ହେଉଛି ତହସିଲଦାରଙ୍କର ଆକ୍ରୋଶମୂଳକ ଘଟଣା କାହିଁକିନା ଆମେ ଆସିଥିଲୁ ଖବର ପ୍ରସାରଣ କରିବା ପାଇଁ ଯେହେତୁ କୃଷ୍ଣପ୍ରସାଦରେ ଆପଣ ଜାଣିଥିବେ ଗତକାଲି ଯେଉଁ କୃଷ୍ଣପ୍ରସାଦରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା ସେ ଅଗ୍ନିକାଣ୍ଡ ମଧ୍ୟରେ 60ରୁ 70 ବସ୍ତା ଯେଉଁ ବିପନ୍ନ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହୋଇପଡ଼ିଥିଲା କାହିଁକିନା ଯେଉଁ ବର୍ଷକର ଧାନ ସମ୍ପଦ ରହିଛି ସେ ଯେଉଁ ରହିଥିଲା ତା'ର ସେ ଗୁଜୁରାଣ ମେଣ୍ଟିବା କଥା ଯେହେତୁ ତହସିଲଦାରଙ୍କର ଆପଣ ସିଧାସଳଖ ଆକ୍ରୋଶର ମନୋଭାବ ଦେଖୁଥିବେ କାହିଁକିନା ଯେହେତୁ ଗଣମାଧ୍ୟମ ପ୍ରତିନିଧିକୁ ଯେ ଆଡ଼ିସନାଲ ତହସିଲ ରହିଥିଲେ ସେ ଆମକୁ କହୁଥିଲେ ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଚିଠି ହେଇଛି ସରକାରଙ୍କ ତରଫରୁ ପ୍ରବଳ ମାତ୍ରାରେ ପ୍ରେସର ହେଇଛି କୌଣସି ତହସିଲ ଅଫିସରେ ପ୍ରଶ୍ରୟ ଦେବା ପାରୁନାହିଁ ଆମେ ଗୋଟିଏ ପ୍ରଶ୍ନ ଅଛି ଆମ ମନରେ କେବଳ କୃଷ୍ଣପ୍ରସାଦ ତହସିଲ ଏଇଭଳି ଜିନିଷ ହେଉଛି ନା ଯେଉଁ କୃଷ୍ଣପ୍ରସାଦ ତହସିଲଦାର ଜାଣି ଶୁଣିକି ଗଣମାଧ୍ୟମ ପ୍ରତିନିଧିକୁ ଉତ୍ତର ଦେଉଛନ୍ତି ଯାହା ଆମେ ଫୋନ୍ ମାଧ୍ୟମରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ଯୋଗାଯୋଗ କରିଥିଲୁ ସେ ଯେଉଁ ତହସିଲଦାର ରହିଥିଲେ ତାଙ୍କୁ ଯୋଗାଯୋଗ କରିଥିଲୁ ସେ କହିଥିଲେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆସାଇନ୍ସମେଣ୍ଟ ନାହିଁ ଯେହେତୁ ଆମେ ତା'ର ପ୍ରତିକ୍ରିୟା ନେବା ପାଇଁ ବୁମ୍ ସାମ୍ନାରେ ଆସିଥିଲୁ ଏବଂ ସେ ଆମକୁ ସିଧାସଳଖ ଆମ ବୁମ୍ ଠେଲିବା ସହ ଆମକୁ କହିଥିଲେ ତୁମକୁ କିଏ କହିଲା ଅଫିସ୍ ସାମ୍ନାରେ ପଶିବା ପାଇଁ ଏବଂ ଦେଖିବାକୁ ବାକି ରହିଲା ଏ ଯେଉଁ ଦୃଶ୍ୟ ରହୁଛି କାହିଁକିନା ଗଣମାଧ୍ୟମ ପ୍ରତିନିଧିକୁ ଠେଲିବା କେତେ ଦୂର ସଠିକ୍ ତାହା ଦେଖିବାକୁ ବାକି ରହିଲା କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ।